ଜୀବନ ବୋଧହୁଏ ଜନ୍ମର ଏନ୍ତୁଡ଼ି ଶାଳର ନିଆଁ ଠାରୁ ମୃତ୍ୟୁ ପରେ ମଶାଣିର ନିଆଁର ଅବଧି। କିଏ ଏଠି ଜୀବନର ମହତ୍ଵ ବୁଝି ମହକିବା ଆଗରୁ ଅଦିନରେ ଝରି ପଡ଼ୁଛି, ତ କିଏ ଏଠି ପାଖରେ ଥାଇବି ଅଲୋଡ଼ା ହୋଇଯାଉଛି। ସଭିଏ ଏଠି ସ୍ୱାର୍ଥପରତା ଓ ଧନ ଦୌଲତ କମିବାରେ ବ୍ୟସ୍ତ, ଫୁରସତ କାହାକୁ ମିଳୁନି। ପଶୁ ଛୁଆଟିଏ ଜନ୍ମ ହେଲେ ସେହି କ୍ଷଣରେ ହିଁ ପଶୁ ହୋଇଯାଏ, ହେଲେ ଆମେ ମଣିଷ ଜନ୍ମ ନେଲା ପରେ ବି ସାରା ଜୀବନ ବିତିଯାଏ ନିଜକୁ ମଣିଷ ଭାବେ ପରିଗଣିତ କରିବାରେ। ଜ୍ଞାନୀ ହେବା ପାଇଁ ସମସ୍ତେ ରାଜି, କିନ୍ତୁ ଦାନୀ ହେବା ପାଇଁ ନୁହେଁ। ସିଦ୍ଧ ହେବା ପାଇଁ ସମସ୍ତେ ରାଜି, ହେଲେ ସାଧନା ପାଇଁ ନୁହେଁ। ଧନୀ ହେବା ପାଇଁ ରାଜି, ହେଲେ ଧର୍ମ କରିବାକୁ ନୁହେଁ। ପାଇବାର ଲାଳସା ଯେତିକି, କରିବାର ଲାଳସା ବି ସେତିକି ହେଉ। ସମସ୍ତ ଅଭିଭାବକ ନିଜ ପିଲାମାନଙ୍କୁ 100ରୁ 100 ରଖିବାକୁ କହୁଛନ୍ତି, କିଏ ଏଠି 100ରୁ 96 80 70 ରଖି ଦୁଃଖୀ, ତ କିଏ 33 ରଖି ଖୁସି ଓ ଇତିହାସ ରଚୁଛି। ଆଜି ବି ଆମ ମାନସିକତାର ସଂଖ୍ୟାର ଖେଳ ଧରିଛି। ପ୍ରତ୍ୟେକ ବାପା ମା ଚାହାନ୍ତି କି ତା ପିଲା ସଫଳ ହେଉ, ହେଲେ କେଉଁ ବାପା ମା ଆଜି ଯାଏ ଏ ଶିକ୍ଷା କେବେ ଦେଲେନି ଯେ ଯଦି ମୋ ପିଲାଟି ବିଫଳ ହୋଇଯାଏ ସେ କିପରି ସାମ୍ନା କରିବ। ବର୍ଷା ନହେଲେ ଯେପରି ଇନ୍ଦ୍ରଧନ ଦେଖିହେବ ନା, ଠିକ୍ ସେମିତି ଜୀବନରେ ଦୁଃଖ ନଥିଲେ ସୁଖର ମହତ୍ଵ ରହିବ କେମିତି। ସବୁ ମାଗିଲେ ଯଦି ମିଳିଯାଉଥାନ୍ତା ତେବେ ଭଗବାନଙ୍କର ଆବଶ୍ୟକତା କ'ଣ ଥାନ୍ତା। ଦୁନିଆରେ ଅନେକ ଲୋକ ମିଳିବେ ଉପଦେଶ ଦେବା ପାଇଁ, ହେଲେ ଉଚିତ ସମୟରେ ସାହାଯ୍ୟ ପାଇଁ କୁଣ୍ଠିତ ହେବେ। ଆଉ ଏମିତି ବି ଲୋକ ମିଳିବେ କାହା ଅସମୟରେ ଆପଣ ତାକୁ ସାହାଯ୍ୟ କରିବେ, ପରେ ଯେବେ ସାହାଯ୍ୟ ଟଙ୍କା ମାଗିବେ ସେ ବାରମ୍ବାର ମନା କରିବ, ପରେ ଦେବି କହିବ, ଶେଷରେ କହିବ, ଟଙ୍କା ଦେଇଛୁ ବୋଲି କ'ଣ ମୋ ମୁଣ୍ଡ କିଣି ନେଇଛୁ। ଏହି ହେଉଛି ଆମ ସମାଜର ପରିସ୍ଥିତି ଓ ସାହାଯ୍ୟର ଉପହାର। ମୁଁ ଅସଫଳ ହୋଇପାରେ, ହେଲେ ହାର ମାନିନି, ନିଜ ପ୍ରଚେଷ୍ଟା ସର୍ବଦା ଜାରି ରଖନ୍ତୁ। ହାତ ଦେଖେଇ ଭାଗ୍ୟ ପରୀକ୍ଷା କରୁଥିବା ବ୍ୟକ୍ତିଙ୍କୁ କହିବି, ଭାଗ୍ୟକୁ ଆଦରି ବସିଲେ ହେବନି, କର୍ମ କରିବାକୁ ହେବ। କାରଣ ହାତ ନଥିବା ଲୋକ ଏ ଦୁନିଆରେ ଅନେକ ଅଛନ୍ତି ଓ ସଫଳ ମଧ୍ୟ ହୋଇଛନ୍ତି। କିଛି ଲୋକ ଅଛନ୍ତି କହିବେ, ଗିଭ୍ ରେସ୍ପେକ୍ଟ ଟେକ୍ ରେସ୍ପେକ୍ଟ, ମାନେ ମୋତେ ସମ୍ମାନ ଦିଅ ମୁଁ ତୁମକୁ ସମ୍ମାନ ଦେବି। ଆରେ ଭାଇ, ତୁ ଯଦି ସମ୍ମାନ ପାଇବାର ଯୋଗ୍ୟ ହୋଇଥିବୁ ସମ୍ମାନ ନିଶ୍ଚୟ ମିଳିବ, ନିଜ ଡିଣ୍ଡିମ ପିଟିବା ଦରକାର ନାହିଁ। କଥାର ଅଛି ପରା, ଫମ୍ପା ମାଠିଆର ସୁବୋଧ ବେଶୀ। ମୋ ମତରେ ମୁଁ ହୁଏତ କାହାକୁ ସମ୍ମାନ ଦେଇ ନପାରେ, ହେଲେ କାହାକୁ ଅସମ୍ମାନିତ କରିବିନି। ଥରେ ବ୍ୟାଙ୍କର ଗୋଟେ କର୍ମଚାରୀ ସହ ମୋର ଯୁକ୍ତି ହେଲା, ମୁଁ ଠିକ୍ ଥିବାରୁ ମୋ ସ୍ୱର ଉଚ୍ଚ ଥିଲା, ମୋ ସହ ମୋ ବାପା ଥିଲେ, ମୋତେ ଟାଣି ଆଣିଲେ। ବାଟରେ ଘରକୁ ଫେରିବା ବାଟରେ କହିଲେ, ତୁ ଠିକ୍ କହୁଥିଲୁ ଯେ, ହେଲେ ଏତେ ଜୋରରେ କହିବା କ'ଣ ଦରକାର ଥିଲା। ମୁଁ ବୁଝିଗଲି, ସଂସାରର ସ୍ମିତ ହାସ୍ୟ ଦେଇ ମିଠା କଥା କହି ଅନ୍ୟର ଅମଙ୍ଗଳ ଚିନ୍ତା କରିବା ଲୋକ ଅନେକ ମିଳିବେ। ନହେଲେ କ୍ଷୀରବାଲା ଦ୍ୱାରା ଦ୍ୱାରା ବୋଲି କ୍ଷୀର ବିକୁନଥାନ୍ତା, ଆଉ ମଦ ଦୋକାନୀ ଗୋଟେ ଜାଗାରେ ବସି ବିକୁନଥାନ୍ତା। କିଛି ଲୋକ ଅଛନ୍ତି ନିଜ ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରାଇ ଡକ୍ଟର ଇଞ୍ଜିନିୟର ପାଇଲଟ କରାଇ ଘରେ ଟଙ୍କାର ମେସିନ୍ ବସାଇ ଦୁନିଆ ଆଗରେ ଛାତି ଫୁଲେଇ ଚାଲିବେ। ସେହି ଅଭିଭାବକମାନଙ୍କର ଆଉ ଏକ ଚିନ୍ତାଧାରା, ପଡ଼ୋଶୀ ପିଲାମାନଙ୍କୁ ଶିକ୍ଷିତ କରାଇବା ପରିବର୍ତ୍ତେ ନିଜ ପାଇଁ ଚାକର ସୃଷ୍ଟି କରିବା, ଯାହାଦ୍ୱାରା ନିଜ ପିଲାମାନେ ସେମାନଙ୍କଠାରୁ ସାଲ୍ୟୁଟ୍ ପାଇବେ। ଆଜ୍ଞା, ନୈତିକତାର ମୂଲ୍ୟବୋଧ ଆଜି ଏମିତି ଲୋକମାନଙ୍କ ପାଖରେ ବନ୍ଦୀ ଯେଉଁମାନଙ୍କର ଉଚ୍ଚାରଣ ଓ ଆଚରଣ ଅନେକ ପ୍ରଭେଦ। କେହି ଯଦି କାହାର ଆବଶ୍ୟକତାରେ ଆପଣଙ୍କୁ ମନେ ପକାଉଛି ତେବେ ଖୁସି ହୁଅ, କାରଣ ଲୋକେ ଦିଆସିଲି ସେତେବେଳେ ଖୋଜନ୍ତି ଯେତେବେଳେ ଅନ୍ଧାର ଥାଏ। ଆପଣ ଯଦି ଆଲୋକର ଉତ୍ସ ହୋଇ କାହାର ଜୀବନକୁ ପ୍ରସ୍ଫୁଟିତ କରିପାରୁଛନ୍ତି, ଏହାଠୁ ବଡ଼ ଆଉ କ'ଣ ହୋଇପାରେ। ଦୀପ ଜଳୁଛି ଅନେକ କୁହନ୍ତି, ହେଲେ ସତରେ କ'ଣ ଦୀପ ଜଳୁଥାଏ? ଜଳୁଥାଏ ବଳିତା ଓ ତେଲ। ସମ୍ପର୍କ ଓ ପରିଚୟ ସମସ୍ତଙ୍କ ସହ ଜଡ଼ନ୍ତୁ, କିନ୍ତୁ ଭରସା କେବଳ ନିଜ ଉପରେ ରଖନ୍ତୁ। ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଗୋଳିଆ ପାଣି ଶୋଷ ମେଣ୍ଟାଇ ନପାରେ ନିଆଁ ତ ଲିଭେଇ ପାରିବ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ମଣିଷକୁ ଏତେ ଖୁସି ଦିଅନି ଯେ ସେ ଆପଣଙ୍କୁ ଭୁଲିଯାଉ।
ଆଉ ଏତେ ଦୁଃଖ ଦିଅନି ଯେ ଆପଣଙ୍କ ଉପରେ ବିଶ୍ୱାସ ତୁଟିଯିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ଚାନ୍ତୁ, ମା କଶ୍ଚିତ୍ ଦୁଃଖ ବା କୁହନ୍ତୁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।